प्रोजेक्ट स्पोंसर हजम पई असली जल जीरा एमबीएस हजम जीरा। नमस्कार, समाज कल्याण रो आज रो अध्याय को स्वागत करू छी मु अनिमा। उदार ओ महत व्यक्ति माने सर्वदा निज भितरे ओ निज चारि पाखरे एक निर्दिष्ट परिवेश तयार करि थांती, जे परिवेश स्वतः आलोकमय होइथाय। आहुरी भी प्रतिटी भल आ दयार्द्र कर्म आलोक आनी थाए आनंद पुणी नरम सूर्य किरण जहाँ भितर फूल मैंने फुटती। जने महत व्यक्ति जे अनेक साउटा कढ़ मान आनी निज पाखे रखी प्रस्फुटित कराती, जहाँ निजर किसी ना अन्य से सबकि जे ज्ञानर एक असरती भंडार पुणी शिक्षादान को जे कर्म मान भितर सर्वाग्रे रखि था। से भाई जने सत्पुरुष को नहीं आज समाज कल्याण अध्याय स्वामी प्राणरूपानंद सरस्वती। राजधानी भुवनेश्वर उपकंठ उत्तरा छक टिके आगक गले गांधीनगर नवनिर्मित कच्चा रास्ते किछ बाट आगक गले कांथक लगे घर भितर बसिछंती स्वामी विवेकानंद। घर भितर स्वामी विवेकानंद एत बड़ प्रतिमूर्ति को देखिले मन को मन स्वतः आसीजीव। ए घरे निश्चय स्वामी विवेकानंद मार्ग में जाऊवा कई जड़े सत्मणीष रोथे। हाँ, एठार रामकृष्ण परमहंस जड़े भक्त रोचे जी 480 ऋतु को अतिक्रांत कर सारी एवं जुवसुलभ एवं ए समाजपाई जहाँ मनरे अनेक किछि करिवार इच्छा। ए अंचल बाबा नाम परिचित स्वामी प्राणरूपानंद सरस्वती महाराज। बाबा तो आमर बहुत पुराणा निजर लोक आम विद्यालय जी वर्ष होगा से वर्ष सहित से जड़ित आमर विभिन्न उत्सव उत्सव हेले आम अतिथि कर नौ आउ बाबा विद्यालय प्रति बहुत अवदान रही आठी आगु बहुत पिला बाबा प्रथम आश्रम चलता उत्तर से बहुत पिला से बाबा पाखे रोते कि गवर्नमेंटर नियम सब हो पिला रखिबार कायदा कटका हो जाए बापा माँ ना पिला आणिकी पढ़ेबा असुविधा हो रखा असुविधा होती जी स्वइच्छा चाहूँगी बापा माँ थाई जो मान फाइनेंशियल प्रॉब्लम अच्छी से मैंने बाबा पाखे ये आस रही पढ़ी पार्टी आते कते लोक भी अच्छा फाइनेंशियल सुविधा थिले पिला जदि भल मनीष करने दरकार बर्तमान ये कलुषित समाज होती मुझे भावुँ बाबा आश्रम सर्वोत्कृष्ट स्थान हम जो पाटे मनीष हो पार आउ मु भी निजे अनुभव करी ये जो शांत सरल परिवेश जो अच्छी गोटे पिलाटी मनीष होगापी ए परिवेशटी बोधे मुझे भावुची उन्नत मानर आउ बाबा यही जो समाज को गढ़ी तोलार यही जो अनुष्ठानी रही बाबा रूप बाबा को मध्य बहुत धन्यवाद जनईबी अंतर हृदय गभीरतम प्रदेश बहुत धन्यवाद जनईबी एवं तांकर आशीर्वाद थाउ ये अनुष्ठान आहुरी आगक बढ़ू एवं पिला माने भल मनीष हूँ। 1941 मसीहा जो समय इंग्रेज शासन विरुद्ध सारा देश में असहयोग बन्नी जलुला ठीक से ही समय बांगालोर सहर से जन्म नहीं प्रज्ञा पुरुष घर पाखरे रामकृष्ण मिशन का आश्रम किशोर बयस चपल मन अधिकांश समय तुम्हें टाणी नौला आश्रम को माँ भी केवे पुओर कौन से कार्य को बाधा देन से आद्य किशोर बयसर एक स्वतंत्र मनीष हो समाज कल्याण निमंत निजक उत्सर्ग कर मूलदुआ पड़ सारी स्वामी प्राणरूपानंद सरस्वती जार फलस्वरूप परवर्त समय 1978 मसीह विधिवद्ध भाव में दीक्षा ग्रहण करती प्राणरूपानंद। मु घर ताला बेले किसी पढ़ापढ़ी न करी दुष्ट हो बोलूली आठिक आम गाँव में जड़े भद्र व्यक्ति थे से आणिक बाबा पाखे मत पहुँचे मुझे आसिक किसी पढ़ापढ़ी करुच्छे आ बाबा सांगे मिसीचे बाबा आम को भल भल कथा कहते तुम्हें भल पाठ पढ़ भविष्य भल मनीष होगा चेष्टा कर खराब कम करनी भल बाटर चल यही कथा बाबा कहते आई पढ़ापढ़ी इंटरेस्ट करुच्चे अष्टम श्रेणी में पढ़ुची सका उठु आम चार उठे गाधु गाध सारापर प्रेयर करुचु प्रेयर सरलापर ठाकुर फूल तोलिया जाऊ फूल तोली सारिकी ठाकुर को सजाऊ सजा सजी करलापर
बिस्कुट खाइके पढ़ापढ़ी करुछु। तापरे पढ़ापढ़ी सरला परे आमर नौटार टिफिन खाउछु। नौटार टिफिन खाइ देके स्कूल को जाउछु। स्कूल को जाउछु नौटार। नौटार आर क्लास आरंभ होछि 12:30 पर्यंत। साढ़े बारटार एठिक आसु। एठिक आसिक भाई जन रोसे करते रोसे रोसे हेला पर आम एठिक खाया आस खाई टिके रेस्ट ने रेस्ट नेला परे तीनटार उठिक खेल को जाऊ। खेली सारिक आसिक पुणी प्रार्थना करुचु। प्रार्थना सरला पर रोसे करके खाऊ। स्वामी प्राणरूपानंद सरस्वती जन्म सुदूर कर्णाटकर बांगालोर सहर होइथिले हे। ओडिशार माटी पानी पवन प्रति तांकर अहेतुक आकर्षण। बीएससी र स्टूडेंट होइथिले हे। कौनसी भौतिक वस्तुर माया तांकु प्रलब्ध करि पारिनि। संसारर बंधन तांकु बांधि पारिनि। हिमालयर निकांचन पर्वत गुंफारे वर्षे तमाम तपस्या करि सिद्धिलाभ करिछन्ति से। सात्विक भोजन किंबा संयमता हेउ सबुरे एक विरल दृष्टांत हेउछन्ति स्वामी प्राणरूपानंद सरस्वती। स्वामीक प्रज्ञा पांडित्य ओ महानुभवतारे प्रभावित अनेक व्यक्ति आज विभिन्न क्षेत्र में समाजर उन्नति निमन्ते कार्य करुछन्ति। स्वामी प्राणरूपानंद सरस्वती से राजनीति, धर्मनीति, अर्थनीति, समाजनीति, परिवेश नीति सबु नीतिर ऊर्धरे तांकर टिके सानिध्य असहायकु अभय देथाय पोछि देथाय मनर सबुतक अपराध प्रवणताकु। स्नेह प्रेम ममतारे भरि दिए हृदयकु। घन अंधकाररु आलोकर दिगकु बाट कढ़ाइ निए। से व्यक्ति नहंती एक अनुष्ठान। 1982 मसीहा ओडिशा आसंती स्वामी प्राणरूपानंद सरस्वती। जगन्नाथ धाम पुरी रे एक वर्ष काटिला परे एक सतेज सकाळरे स्वामी पादरे चली चली आसंती धौली स्तूप। इच्छा थाए धौली देखिबे एवं धौलीर इतिहास जानिबे। एते बाट चलिबार थक्कापण को मेंटेबा पाई उत्तरा छकरे टिके विश्राम निंते। निर्विकार परिपाटी को वर्धित दाढ़ी अनेकंक मनरे एक पागलर भ्रम सृष्टि करथिला। तारी भितरे जोने उदार मना दुकानी क्षीर ग्लास बढ़े दिए स्वामीजी हाथ को। सही समय उत्तरा छक प्रति एक माया आसी जाए स्वामी प्राणरूपानंद सरस्वती। अटकी जाती उत्तरा छक अटक आज 39 वर्ष रे पहुंची सारी। रामकृष्ण परमहंस शिष्य स्वामी विवेकानंद ये रामकृष्ण मिशन आरंभ कले आदर्श थिला आत्मन मोक्षार्थम जगद्धिताय च। निजर आत्मा उपलब्धि करिबा एवं सारा विश्वर कल्याण करिबा। स्वामी विवेकानंद संगरे शारदा माता एवं स्वामी विवेकानंद ये त्रिमूर्ति तांको कृपा रे शारदा मातांकर दीक्षा नहीं स्वामी वीरेश्वरानंद जी से कृपा करके मत सन्यास दे समय मत नाम दिले स्वामी प्राण रूपानंद। ये त्रिमूर्ति जे रामकृष्ण विवेकानंद शारदा माता तांको भीतर स्वामी विवेकानंद सारा विश्वर भ्रमण करते कि रामकृष्ण परमहंस छोट गोटे काली मंदिर पूजक थे किंतु भगवत ध्यान रे तन्मय होके रहुथिले। तांको माता पिता बाध्य करके गोटे विवाह करथिले 25 वर्ष वयसरे 5 वर्ष रो झियो को विवाह करथिले किंतु से विवाह परे कुन्नी कन्या को तांको बापा मा नहीं गेले। 16 वर्ष परे तांको पाको गांडले सेतवळे ये भगवत ध्यान रे तन्मय थिले। लोक तांको पगला ठाकुर बोली नाम दिथिले बंगला रे। ठाकुर माने सम्मान रे मिते कोनते ठाकुर माने भगवान पगला ठाकुर पगला ठाकुर जेहेतु से सदा बेला भगवत चिंतन रे तन्मय रहुतिले तांको पगला बोली लोक भावतिले। 1917 महाबात्या दोहलाई दिए ओडिसा रो मेरुदंड को। उपकूल रे
ଅନେକ ଶିଶୁଙ୍କୁ ଅନାଥ କରିଦିଏ ଆଉ ସେହି ଅନାଥମାନଙ୍କୁ ଦେଖି ଦୋହଲି ଯାଏ ସ୍ୱାମୀ ପ୍ରାଣରୂପାନନ୍ଦ ସରସ୍ୱତୀଙ୍କର ମନ। ଏକ ଚାଳ ଘରେ ଅନାଥ ପିଲାମାନଙ୍କୁ ଆଶ୍ରୟ ଦେଇ ସେମାନଙ୍କର ରକ୍ଷଣାବେକ୍ଷଣର ଦାୟିତ୍ୱ ନେବା ସହ ସେମାନଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରନ୍ତି। ଏହି ଗୋଟିଏ ଉଦାହରଣ ହିଁ ସ୍ୱାମୀଜୀଙ୍କୁ ମହାନ ବ୍ୟକ୍ତି କହିବା ପାଇଁ ଯଥେଷ୍ଟ। କେବଳ ସମାଜ ନୁହେଁ, ବିଶ୍ୱ ମଙ୍ଗଳ ଚିନ୍ତନରେ ସେ ସଦାବ୍ରତ ରୁହନ୍ତି। ଆପଣ ଦେଖିବେ ଯେଉଁ ଜାଗାରେ ନିଃସ୍ୱାର୍ଥପର ଲୋକ ରହିବେ ତାହେଲେ ସେଠି ଶାନ୍ତି ଆନନ୍ଦ ରହିବେ। ସ୍ୱାର୍ଥପର ହେଇକରି ମୁଁ ରାଜନୀତିରେ କେମିତି ଉପରେ ବସିଯିବି, ପବ୍ଲିକ ମାନେ ସମାଜର ଟଙ୍କାକୁ ମାରିକି ମାରିକି କୋଟି କୋଟି ଟଙ୍କା ସମ୍ପତ୍ତି ରଖିବି। ଖବରକାଗଜରେ ସବୁଦିନ ଦେଖୁଛନ୍ତି ହଜାର କୋଟି 2000 କୋଟି ତାଙ୍କ ହାତରେ ପାଇଲେ। ଗତ ଇଲେକ୍ସନରେ ତାଙ୍କର ସମ୍ପତ୍ତି କେତେ ଥିଲା ଡିକ୍ଲେରେସନ, ଏ ଇଲେକ୍ସନରେ ତାଙ୍କ ଡିକ୍ଲେରେସନ ଦେଖିଲେ ତା'ର 50 ଗୁଣ 100 ଗୁଣ କେଉଁଠୁ ଆସିଲା? ମାନେ ସମାଜକୁ ଶୋଷଣ କରିବା ଲୋକ ଉପରେ ବସି ପଡ଼ିଲେ। ତାହେଲେ ଏଇ ଯେ ହଜାର ହଜାର ବର୍ଷରୁ ଆମର ଯେ ବର୍ଣ୍ଣାଶ୍ରମ ଧର୍ମ, ବର୍ଣ୍ଣ ମାନେ ଜାତି ମାନେ ଜନ୍ମରୁ ନାହିଁ ପ୍ରଫେସନ, ଯେଉଁଟା ଡାକ୍ତର ପୁଅ ଡାକ୍ତର ହେଲେ ତାଙ୍କୁ ବଂଶରେ ସେ ଜିନ୍ସ ରହିବ, ବିଶେଷ କରି ତାଙ୍କ କ୍ୱାଲିଟି ବଢ଼ିବ। ଏଇଠି ବାଳଘାଟରେ ଜଣେ ଡକ୍ଟର ଥିଲେ ଡକ୍ଟର ଫଣ୍ଡା ଭାବି, ଏଇ ଏରିଆର ଲୋକ ସମସ୍ତେ ତାଙ୍କୁ ଦେବତା କୁହନ୍ତି। ବର୍ତ୍ତମାନ ତାଙ୍କର ପୁଅ ଅଛନ୍ତି, ସେ ବାପାଙ୍କଠୁ ସୁପର, ରାତି 12 ବେଳେ କିଏ ଆସିଲେ ବି ଟ୍ରିଟମେଣ୍ଟ କରିବେ ଆଉ ପଇସା ମାଗିବେନି, ବୁଝିପାରିଲେ? ଆମ ଦେଶରେ ନିୟମ ଥିଲା ଅନ୍ନ ବିକ୍ରୟ ହେବନି, ବିଦ୍ୟା ବିକ୍ରି ହେବନି, ଔଷଧ ବିକ୍ରି ହେବନି। ଅନ୍ନ ଔଷଧ ଆଉ ବିଦ୍ୟା ମାଗଣାରେ ଦେବାକୁ ପଡ଼ିବ, କିନ୍ତୁ ଏଇ ତିନିଟା ଏବେ ମୋଷ୍ଟ କମର୍ସିଆଲାଇଜ୍ଡ ହେଇଗଲା। ଅତି ମାନେ ସ୍କୁଲ କଲେଜ ମାନେ କେତେ ଟଙ୍କା କୋଟି କୋଟି ଟଙ୍କା କରିବା, ହୋଟେଲ କରିବା କୋଟି କୋଟି ଟଙ୍କା କରିବା, ଏ ଟେଣ୍ଡେନ୍ସି ଆରମ୍ଭ ହେଇଗଲା। ତାହେଲେ ଆମର ଯେ ପୂର୍ବରୁ ଚାଲି ଆସିଥିଲା ହଜାର ହଜାର ବର୍ଷ ଧରି, ସେଇଟା ବ୍ରିଟିଶ ଅମଲରେ ବି ମୁସଲିମ ଅମଲରେ ବି ମେଣ୍ଟେନ୍ ହେଉଥିଲା ଘରେ ଘରେ, କିନ୍ତୁ ଏଇ 70 ବର୍ଷ ସ୍ୱାଧୀନତା ପରେ ଆମର ଦୁର୍ଭାଗ୍ୟ ପୁରା ତଳକୁ ପଳାଇଛି। ଘରେ ଘରେ ବୁଢ଼ା ଲୋକ ଆସି କାନ୍ଦୁଛନ୍ତି, ମୋ ପିଲାମାନେ ମୋତେ କିଛି ପଚାରୁନାହାନ୍ତି, ବାପା ମାଆଙ୍କୁ ହେଳା କରୁଛନ୍ତି, କେତେବେଳକୁ ହଇରାଣ ବି କରୁଛନ୍ତି, ଚାକର ଭଳିଆ ରଖୁଛନ୍ତି। ଏସବୁ ଶୁଣିବାକୁ ଭାରି କଷ୍ଟ ଲାଗିବ। ଆମେ ପିଲାଦିନେ ଦେଖୁଥିଲି ଯେତେ ବୁଢ଼ା ହେଇଗଲେ ବି ବାପା ମାଆଙ୍କୁ ସେବା କରିବା ଏଇଟା ମହାନ ଭାଗ୍ୟ ବୋଲି ମାନେ କରୁଥିଲେ। ସୋ ସେମିତି ଆମର କଲଚର ସଂସ୍କାର ସେଇଟା ଏଇ 70 ବର୍ଷ ଉଲଟା ହେଇଯାଇଛି। ସ୍ୱାମୀ ପ୍ରାଣରୂପାନନ୍ଦ ସରସ୍ୱତୀ ଆଜି ସୁଦ୍ଧା ଓଡ଼ିଶାର 25 ଜିଲ୍ଲା ବୁଲି ବନବାସୀ କଲ୍ୟାଣ ଆଶ୍ରମରେ କାର୍ଯ୍ୟ କରିଛନ୍ତି। ବନବାସୀ ପିଲାମାନେ କିଭଳି ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ସେଥିପାଇଁ ସ୍ୱାମୀଜୀ ସତତ ଚେଷ୍ଟା କରି ଆସୁଛନ୍ତି। ପ୍ରତିଟି ଶିଶୁ ଭିତରେ ସେ ଖୋଜନ୍ତି ଏକ ଉଜ୍ଜଳ ଭାରତର ନାଗରିକକୁ। କୃଷିଠୁ ବିଜ୍ଞାନ, ଆଣବିକଠାରୁ ଆଧ୍ୟାତ୍ମିକ, ସବୁ କ୍ଷେତ୍ରରେ ଏକ ସମୃଦ୍ଧ ଭାରତକୁ ଏ ପରିଣତ ବୟସରେ ବି ନୀତି ରାତିରେ ସ୍ୱପ୍ନ ଦେଖନ୍ତି ସ୍ୱାମୀଜୀ। ପୁଣି ସେହି ସ୍ୱପ୍ନକୁ ଦିନର ଆଲୁଅରେ ବାସ୍ତବ ରୂପ ଦେବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ ଦେଶରେ ବହୁତ ଶାନ୍ତିରେ ରହୁଥିଲେ, ଏବେ ପ୍ରତି ଗାଁରେ ମୁଁ ଦେଖିଲି ଆଦିବାସୀ ଗାଁରେ କୃଷି ଲୋକଙ୍କୁ ଅଲଗା ଗାଁ କରିଦେଇକି ତାଙ୍କୁ ପୁଣି ଚାକିରି ପାଇଁ ଡିମାଣ୍ଡ କରୁଛନ୍ତି ଆଦିବାସୀ ବୋଲି। ଇଦାନି ସୁପ୍ରିମକୋର୍ଟର ଅର୍ଡ଼ର ଆସିଛି ସେମାନେ କ୍ରିଶ୍ଚିଆନ ହେଇଗଲେ ଆଉ ଆଦିବାସୀ ସୁବିଧା ପାଇପାରିବନି ବୋଲି। ଏମିତି ବହୁତ ପ୍ରକାର ଅଛି। ଭଗବତ କୃପାରେ ମୁଁ ଆସି 40 ବର୍ଷ ହେଲା, ଏଠିକାର ଓଡ଼ିଶାର ଲୋକ ମୋତେ ବହୁତ ସମ୍ମାନ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ଆଉ ମୋ ଭାଗ୍ୟରେ ପ୍ରତି ପିଲା ଏଠି ଯାଇ ପାଠ ପଢ଼ିକି ଗଲେ ସେମାନେ ପିଓନ୍ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି। ଗୋଟେ ପିଲା ଏୟାରଫୋର୍ସ ଇଞ୍ଜିନିୟର ହେଇକରି ଗଲା ନିଜ ପ୍ରୟତ୍ନରେ ପଢ଼ାପଢ଼ି କରିକି। ତାହେଲେ କିନ୍ତୁ ସମସ୍ତଙ୍କ ବିଷୟରେ ଲୋକ କହୁଛନ୍ତି ଏଇ ପିଲାମାନେ ଅତି ଭଲ ଭଦ୍ର ପରିଶ୍ରମୀ, ପରିଶ୍ରମୀକୁ ନିଃସ୍ୱାର୍ଥ ଲୋକଙ୍କୁ ସମସ୍ତେ ଭଲ ପାଆନ୍ତି। ସୋ ଏଇ ଦୁଇଟା ପବିତ୍ରତା ନିଃସ୍ୱାର୍ଥତା, ବ୍ରିଫଲି ଧର୍ମ କ'ଣ କୁହନ୍ତୁ, ପବିତ୍ରତା ନିଃସ୍ୱାର୍ଥତା,
ଏଇ ଦୁଇଟା ମୋ ପିଲା ଯେମାନେ ଯାଇଛନ୍ତି ତାଙ୍କ ଭିତରେ ଭରପୁର ଆସିଛି। ଏଇଟା ଭଗବତ କୃପା, ଏମିତି ଚାଲି ଆସିଛି, ଏମିତି ଚାଲିଥାଉ, ଏଇଟା ଆମ ଇଚ୍ଛା। ଆଉ ମୋ ପିଲାମାନେ ବି ଗୋଟେ ଅନାଥ ପିଲା ଆସିଥିଲା, ସେ MA କରିକି ଏବେ ହେଡ଼ମାଷ୍ଟର ଅଛି। ସେ ତା ଦରମା ପୁରା ଖର୍ଚ୍ଚ କରିକି ଏମିତି ବଡ଼ ଘର ଭଡ଼ା ନେଇକରି ଗରିବ ପିଲାଙ୍କୁ ରଖିକି ପଢ଼ଉଛି, ପୁରା ଦରମା ଖର୍ଚ୍ଚ କରିଦେଉଛି। ଏଇଟା ହେଲା ପବିତ୍ରତା, ନିଃସ୍ୱାର୍ଥତା, ଆମର ରିଏଲ ମନ୍ତ୍ର। ଭଗବାନ କୃପା କରନ୍ତୁ ଆମ ଦେଶରେ ସମସ୍ତଙ୍କ ଭିତରେ ଯଦି 1% ନରେନ୍ଦ୍ର ମୋଦି ହେଇଯିବ ଆମେ, ହଁ, ପବିତ୍ରତା ନିଃସ୍ୱାର୍ଥତା ଆମ ଭିତରେ, ଏଇଟା ସ୍ୱର୍ଗ ହେଇଯିବ ଭାରତ। ଜଣେ ସନ୍ଥ ଭାବରେ ସ୍ୱାମୀ ପ୍ରାଣରୂପାନନ୍ଦ ସରସ୍ୱତୀ ଜୀବନକାଳ ଭିତରେ ଅନେକ ସେବା କାର୍ଯ୍ୟ କରିଛନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଦେଶ ସେବା ସହିତ ସନାତନ ଧର୍ମର ପ୍ରଚାର ଓ ପ୍ରସାରକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ନେଇଛନ୍ତି। ସର୍ବେ ଭବନ୍ତୁ ସୁଖିନଃ, ଏହି ବିଚାରରେ ନିଜ ଜୀବନକୁ ଉତ୍ସର୍ଗ କରିବା ସହ ପ୍ରେରଣାର ଉତ୍ସ ଭାବେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶକୁ ନିଷ୍ଠାର ସହିତ ପ୍ରତିପାଳନ କରନ୍ତି ସ୍ୱାମୀ ପ୍ରାଣରୂପାନନ୍ଦ ସରସ୍ୱତୀ। ସ୍ୱାମୀ ପ୍ରାଣରୂପାନନ୍ଦ ସରସ୍ୱତୀ ଖୁବ୍ ସ୍ଥିତ ପ୍ରଜ୍ଞ, ନା କିଛି ପାଇବାର ଆଶା, ନା କିଛି ହରାଇବାର ଦୁଃଖ। ତାଙ୍କ ପାଖରେ ହାତୀ ନାହିଁ କି ଛତି ନାହିଁ, ତଥାପି ସେ ରାଜା। ସେ ଅନ୍ୟକୁ ଯାହା ଦାନ କରନ୍ତି ତାହା ଆଗରେ ମହଳେ ସୁନା ବି ତୁଚ୍ଛ। ରାଜା ଦେଲେ ଭଣ୍ଡାର ସରିଯାଏ, ହେଲେ ସ୍ୱାମୀ ଯାହା ଦିଅନ୍ତି ତାହା ତାଙ୍କ ଭଣ୍ଡାରକୁ ଆହୁରି ଭରିଦିଏ। ସ୍ୱାମୀଜୀଙ୍କର ଏହି ଛୋଟିଆ ଆଶ୍ରମଟି ମା ଶାରଦା ଦେବୀଙ୍କ ନାଁରେ। ଏଠି ଚାକଚକ୍ୟ ନାହିଁ, ଏଠି ଜାକଜମକ ନାହିଁ, ଏଠି ଅଛି କେବଳ ଥାକ ଭର୍ତ୍ତି ବହି। ସ୍ୱାମୀଜୀ ତାଙ୍କର ଅନେକ ସମୟ ବହିମାନଙ୍କ ସହିତ କାଟନ୍ତି, ଆଶ୍ରମର ପିଲାମାନଙ୍କ ସହିତ କାଟନ୍ତି। ସରକାରୀ କଟକଣା ଓ କୋଭିଡ୍ର ନିୟମ ଆଧାରରେ ଆଜି ଆଶ୍ରମରେ କତିପୟ ପିଲା ଅଛନ୍ତି ସତ, ହେଲେ ଏବେ ବି ଆଖପାଖ ଅଞ୍ଚଳରୁ ନୀତି କେହି ନା କେହି ଅଭିଭାବକ ଆସନ୍ତି ସ୍ୱାମୀଜୀଙ୍କ ପାଖରେ ତାଙ୍କ ପିଲାଙ୍କୁ ଛାଡ଼ିବା ପାଇଁ। ଏହି ଆଶ୍ରମରୁ ଆଜି ଅନେକ ପିଲା ବଡ଼ ହୋଇ ସମାଜର ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରାଇପାରିଛନ୍ତି, ଅନେକ ମଧ୍ୟ ସରକାରୀ ଦପ୍ତରରେ କାର୍ଯ୍ୟ କରୁଛନ୍ତି। 1979 ମହାବାତ୍ୟା ବେଳେ ସ୍ୱାମୀଜୀ ଯେତେବେଳେ ଆମ ଗାଁକୁ ରିଲିଫ୍ କରିବା ପାଇଁ ଯାଇଥିଲେ, ସେତେବେଳେ ସ୍ୱାମୀଜୀଙ୍କ ସହିତ ମୋର ପ୍ରଥମ ଦେଖା ହୋଇଥିଲା। ସେଠାରୁ ସ୍ୱାମୀଜୀଙ୍କ ସହିତ ମୁଁ ତାଙ୍କ ସହିତ ଆସିଥିଲି ଏଠି ଆଶ୍ରମକୁ। ଏଠାରେ ରହି ମୋର ପାଠପଢ଼ା ସରିଲା ପରେ ସ୍ୱାମୀଜୀ ମୋତେ ଓଡ଼ିଶାର ବିଭିନ୍ନ ଜାଗାକୁ ପଠାଇଥିଲେ କାମ କରିବା ପାଇଁ। ତାପରେ ମୋତେ ବେଙ୍ଗଲୋର ପଠାଇଥିଲେ, ତାଙ୍କର ଜଣେ ପରିଚିତଙ୍କ କମ୍ପାନୀରେ ମୁଁ ସେଠି କାମ କରୁଥିଲି। ଦୀର୍ଘ 15 ବର୍ଷ ସେଠି କାମ କଲି। କାମ କଲା ପରେ ଯେତେବେଳେ କରୋନା ଆସିଗଲା, କରୋନା ଯୋଗୁଁ ମୁଁ ଏବେ ଆସି ଏଠି ଅଛି, ଏବେ ଆଶ୍ରମରେ ଅଛି। ଆମେ ତିନି ଭାଇ ଯାକ ଆମେ ସବୁ ଏଇଠି ସ୍ୱାମୀଜୀଙ୍କ ପାଖରେ ପଢ଼ାପଢ଼ି କରୁଥିଲୁ। ମୁଁ ଏବେ ଏଠି ଅଛି, ମୋର ମଝିଆ ଭାଇ ଜଣେ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି, ଆଉ ଜଣେ ସଭା ସାନ ଭାଇ ସିଏ ଶିଶୁ ମନ୍ଦିରରେ ଟିଚର ଅଛନ୍ତି। ଏହିପରି ବହୁତ ପିଲା ସ୍ୱାମୀଜୀଙ୍କ ପାଖରେ ରହିକି ଏଠି ପାଠ ପଢ଼ି ବହୁତ ଭଲ ଭଲ ମଣିଷ ହୋଇକି ଯାଇଛନ୍ତି। ପ୍ରାୟ ମୁଁ ଜାଣିବା ଭିତରେ ବହୁତ ପିଲା ଏଠି ଟିଚର ଅଛନ୍ତି, ଆଦିବାସୀର ପିଲାମାନେ ଯେଉଁ ରହୁଛନ୍ତି ଏଠି, ଏଠି ପାଠ ପଢ଼ି ଗଲା ପରେ ପ୍ରାୟ ପିଲା ସବୁ ଟିଚର ଅଛନ୍ତି। କିଏ ଏୟାରଫୋର୍ସରେ ଇଞ୍ଜିନିୟର ଅଛନ୍ତି, CRPFରେ ଅଛନ୍ତି, ଆର୍ମିରେ ଅଛନ୍ତି। ଏହିପରି ବହୁତ ପିଲା ଏଠି ଭଲ ମଣିଷ ହୋଇକି ଯାଇଛନ୍ତି। ମୋର ସୌଭାଗ୍ୟ ଯେ ମୁଁ ସ୍ୱାମୀଜୀଙ୍କ ପରେ ଜଣେ ମହାନ ସନ୍ଥଙ୍କ ସଂସ୍ପର୍ଶରେ ଆସି ଏଠାରେ ରହିଛି। ସେ ଜଣେ ପ୍ରକୃତରେ ଜଣେ ମହାନ ସନ୍ଥ। ଥରେ ଏଠି ଆମେ ସେ ସବୁବେଳେ ଗୋଟେ କଥା କୁହନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଏଠି ଥରେ କ'ଣ ହେଇଛି ନା, ଆମେ ଥରେ ଖାଇବାକୁ ଥରେ ଯାଉଥିଲୁ ଏଠି, ଆମର ଗୋଟେ ବେଳେ ହେଲେ ଲଞ୍ଚ ଟାଇମ୍, ଆମେ ଖାଇବାକୁ ଥରେ ଯାଉଛୁ, ପିମ୍ପୁଡ଼ିମାନେ ଥରେ ଲାଇନ୍ କରିକି ଯାଉଥିଲେ ଆମେ ସେଇ ଖାଇବା ଟେବୁଲ୍ରେ। ସେଇଠୁ ସ୍ୱାମୀଜୀ କହିଲେ ଟିକେ ଟିକେ ରହିଯାଅ, କାହିଁକିନା ପିମ୍ପୁଡ଼ିମାନେ ଯାଉଛନ୍ତି ଏଠି। ସେମାନେ କ'ଣ କଲେ, ଗୋଟେ ଚିନି ଦାନା ନେଇକି ଆଉ ଗୋଟେ ଜାଗାରେ ପକାଇଦେଲେ, ସେ ପିମ୍ପୁଡ଼ିମାନେ ସେପଟେ ପଳାଇଲା ପରେ ତାପରେ ଆମକୁ କହିଲେ ବସି ଖାଅ। କାହିଁକିନା ସେ ସବୁ ପଶୁ ପକ୍ଷୀ ପ୍ରାଣୀଙ୍କ ଭିତରେ ସେ ଭଗବାନଙ୍କୁ କହୁଥିଲେ, ଦେଖ ସମସ୍ତଙ୍କଠାରେ ଭଗବାନ ଅଛନ୍ତି। ଆଉ ସବୁବେଳେ କହୁଥିଲେ, ପରୋପକାର କରିବ, ଭଲ କାମ କର, ଭଲରେ ରୁହ, ସବୁବେଳେ ସେ ଏହା ଆମକୁ ଶିଖାନ୍ତି। ଧର୍ମ ସଂସ୍ଥାପନ ନିମନ୍ତେ 150ରୁ ଉର୍ଦ୍ଧ ସନ୍ଥମାନଙ୍କୁ ସଂଗଠିତ କରି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଶିବିରମାନ ଆୟୋଜନ କରନ୍ତି ସ୍ୱାମୀ ପ୍ରାଣରୂପାନନ୍ଦ ସରସ୍ୱତୀ। ଫଳସ୍ୱରୂପ 2019 ସ୍ୱାମୀଜୀଙ୍କୁ ମିଳିଛି ସନ୍ଥ ଈଶ୍ୱର ଆୱାର୍ଡ। ଆହୁରି ବି ଓଡ଼ିଶା ତଥା ଓଡ଼ିଶା ବାହାରର ଅନେକ ଅନୁଷ୍ଠାନ
ସ୍ୱାମୀଜୀଙ୍କୁ ସମ୍ମାନିତ କରିଛନ୍ତି। ସ୍ୱାମୀଜୀଙ୍କୁ ସମ୍ମାନିତ କରି ଅନୁଷ୍ଠାନମାନେ ନିଜର ପରିଚୟ ବଢ଼ିଛନ୍ତି ସତ, ହେଲେ ସ୍ୱାମୀଜୀ ଏସବୁ ପୁରସ୍କାରଠାରୁ ଯଥେଷ୍ଟ ଉର୍ଦ୍ଧରେ। ସେଦିନର ସେହି କର୍ଣ୍ଣାଟକୀ ପିଲାଟି ଆଜି ଓଡ଼ିଶାର ସ୍ୱାମୀ ପ୍ରାଣରୂପାନନ୍ଦ ସରସ୍ୱତୀ, ଶାରଦା ମାଙ୍କଠାରୁ ପ୍ରତ୍ୟକ୍ଷ ଭାବରେ ଦୀକ୍ଷା ଗ୍ରହଣ କରିଥିବା ସ୍ୱାମୀ ବୀରେଶ୍ୱରାନନ୍ଦ ସରସ୍ୱତୀଙ୍କଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି। ରାମକୃଷ୍ଣ ପରମହଂସଙ୍କର ଜଣେ ପରମ ଭକ୍ତ ଭାବେ ବିବେକାନନ୍ଦଙ୍କର ପ୍ରତିଟି ବାଣୀକୁ ଅନୁସରଣ କରି ଜୀବନର ଅନେକ ପଥ ଅତିକ୍ରମ କରିଆସିଲେଣି। ସ୍ୱାମୀଜୀଙ୍କ ମତରେ ଇନଫର୍ମେସନ୍ ଜଣେ ହୁଏତ ବହିରୁ ପାଇଯିବ, ହେଲେ ଇନ୍ସପାଇରେସନ୍ ଜଣେ କେବଳ ଉତ୍ତମ ଗୁରୁଙ୍କ ପାଖରୁ ପାଇଥାଏ। ଆମର ଏଠି କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟରେ ପିଲାମାନେ ଯାଇପାରୁନାହାନ୍ତି, ତେଣୁ ଆମ ସ୍କୁଲ ତରଫରୁ 4 ସେଣ୍ଟର କରାହେଇଛି। ସେହି ସେଣ୍ଟରରୁ ଏଇ ବାବାଙ୍କ ଆଶ୍ରମରେ ଆମର ଗୋଟିଏ ସେଣ୍ଟର ଅଛି, ଆଉ ଏଇଠି ପିଲାମାନେ ପାଠ ପଢ଼ୁଛନ୍ତି 8:30-10, ଆଉ ଆମର ଆସିବା ସମୟ 7:30, ଆଉ ପିଲାମାନଙ୍କୁ ଛାଡ଼ିଲା ପରେ ଆମେ ଏଠାରୁ ଯାଉଛୁ। ତା ସହିତ ବାବାଙ୍କର ଏ ଆଶ୍ରମ ସହିତ ଆମର ବହୁତ ପୁରୁଣା ସମ୍ପର୍କ, କାହିଁକିନା ବାବା ବହୁତ ଦିନରୁ ଆମ ଏ ଏରିଆରେ ଅଛନ୍ତି ଆଶ୍ରମ କରିକି, ଆଉ ବହୁ ଅନେକ ଜାଗାରୁ ପିଲାମାନେ ଆସି ଏଠି ଅଧ୍ୟୟନ କରୁଛନ୍ତି, ଆଉ ବାବାଙ୍କ ପାଖରେ ବି ମଧ୍ୟ ରହୁଛନ୍ତି। ଆଉ ବହୁତ ପିଲା ବି ମଣିଷ ହୋଇକରି ଏଠୁ ଗଲେଣି, ବହୁତ ଭଲ ଭଲ ମଣିଷ ହୋଇକି ଯାଇଛନ୍ତି, ଆଉ ବାବା ବି ବହୁତ ବଢ଼ିଆ ଲୋକ, ବହୁତ ଆଶ୍ରମ ଶୃଙ୍ଖଳିତ ଚାଲିଛି। ଆଉ ପିଲାମାନଙ୍କର ଖାଇବା ରହିବା, ଆଉ ପିଲାମାନେ କେମିତି ନିଜ ନିଜର ଦାୟିତ୍ୱ ତୁଲାଇବେ ସେସବୁ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଛି ଏଠାରେ। ଆଉ ଆଉ ଆମର ବି ଅନେକ ଗୁରୁମାମାନେ ଏଠିକି ଆସୁଛନ୍ତି, ଗୁରୁଜୀମାନେ ଆସୁଛନ୍ତି ଶିକ୍ଷାଦାନ କରିବା ପାଇଁ। ବାବା ଏଠି 30-40 ହେଲାଣି, ମୁଁ ଦେଖିବା ଭିତରେ 30 ହେଲାଣି ବାବାଙ୍କୁ ଦେଖୁଛି ଏଠି। ବାବା ବହୁତ ଭଲ ଲୋକ, ଏ ଏରିଆ ପାଇଁ ବି ବହୁତ କିଛି କାମ କରିଛନ୍ତି, ଆଉ ବହୁତ ପିଲା ବି ଏଠି ମଣିଷ ହୋଇକି ଯାଇଛନ୍ତି, ଯେ ଯାହାର ବାପା ମାଆ ନାହାନ୍ତି କି ବହୁତ ଗରିବ ଅନାଥ ଏଭଳି ପିଲାମାନଙ୍କୁ ମଧ୍ୟ ସେ ଉଚ୍ଚ ଶିକ୍ଷିତ କରିକିରି ଛାଡ଼ିଛନ୍ତି, ସେମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରୁଛନ୍ତି। ବାବାଙ୍କ ସହିତ ଆଜି ମଧ୍ୟ ବି ସେମାନଙ୍କର ସମ୍ପର୍କ ଭଲ ଅଛି। ସ୍ୱାମୀଜୀଙ୍କ ଚଲାପଥକୁ ଅନୁସରଣ କରିବା କଷ୍ଟକର ସତ, ହେଲେ ସେଥିରେ ଅଛି ଜୀବନ ଜିଇଁବାର ଏକ ସରଳ ସଂଜ୍ଞା। ଯିଏ ସେ ସଂଜ୍ଞାଙ୍କୁ ବୁଝିଛି, କଷ୍ଟ ସବୁ ତା ପାଇଁ ସହଜ ପାଲଟିଛି। ଆହୁରି ବି ଏଇଭଳି ମହନୀୟ ବ୍ୟକ୍ତିଙ୍କ ପାଇଁ ଆଜି ସମୟରେ ସମାଜର ଅନେକ କଲ୍ୟାଣ ସାଧିତ ହେଉଛି। ନିଃସର୍ତ୍ତ ଶିକ୍ଷାଦାନକୁ ସେବାରେ ଏକ ମାଧ୍ୟମ କରିଥିବା ସ୍ୱାମୀ ପ୍ରାଣରୂପାନନ୍ଦ ସରସ୍ୱତୀଙ୍କ ପାଇଁ ଆମେ ଗର୍ବିତ।